ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ଥିବା ଦ୍ୱାରଶୁଣି ଘାଟି ଏବେ ପାଲଟିଛି ଡେଥ୍ ଜୋନ୍। ସତେ ଯେମିତି ଗ୍ରହଣ ଲାଗିଯାଇଛି ଘାଟିକୁ, ଆଉ କୋପ କରିଛନ୍ତି ମା' ଦ୍ୱାରଶୁଣି ଠାକୁରାଣୀ। ଦୁର୍ଘଟଣା ଥମିବାର ନାଁ ଧରୁନି ଘାଟିରେ। ଆଜି ଦ୍ୱିପହର ସମୟରେ ଏକ ଲୁହାପଥର ବୋଝେଇ ଟ୍ରକ୍ ବଡ଼ବିଲରୁ ଖଡ଼ଗପୁର ଯାଉଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ 100 ଫୁଟ ତଳକୁ ଖସି ପଡ଼ିଛି, ଫଳରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ଟ୍ରକ୍ର ଯନ୍ତ୍ରାଂଶ ଏଣେତେଣେ ବିଛାଡ଼ି ହୋଇପଡ଼ିଛି, କିନ୍ତୁ ସୌଭାଗ୍ୟବଶତଃ ଟ୍ରକ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଆଉ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଖବର ପାଇ ବାଙ୍ଗିରପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।